जय जगन्नाथ। ମୁଁ କହୁନାହିଁ ଯେ ଜ୍ଞାନ ପ୍ରାପ୍ତି ପରେ ତୁମର ଆତ୍ମା ଆଉ କୌଣସି ପ୍ରଶ୍ନ ରହିବ ନାହିଁ। ପ୍ରଶ୍ନଗୁଡ଼ିକ ରହିବ, କିନ୍ତୁ ସେଗୁଡ଼ିକ ପଚାରୁଥିବା ବ୍ୟକ୍ତି ବଦଳିଯିବ। ତୁମେ ଆଉ ତୁମର ଭୟ, ଇଚ୍ଛା ଓ ଅହଙ୍କାରର ଧୂଆଁ ମାଧ୍ୟମରେ ପ୍ରଶ୍ନଗୁଡ଼ିକୁ ଦେଖିବ ନାହିଁ। ତୁମେ ଯାହା ଖୋଜୁଛ ତାହା ତୁମ ଭିତରେ ହିଁ ଅଛି। ମଣିଷ ଜୀବନସାରା ଉତ୍ତର ଖୋଜେ। ସେ ଜାଣିବାକୁ ଚାହେଁ ଈଶ୍ୱର ଅଛନ୍ତି କି ନାହିଁ, ଜଗତ କାହିଁକି ସୃଷ୍ଟି ହୋଇଛି, ମୃତ୍ୟୁ ପରେ କ'ଣ ହୁଏ, କର୍ମ କ'ଣ, ଭାଗ୍ୟ କ'ଣ, ସୁଖ କେଉଁଠି, ଦୁଃଖ କାହିଁକି ଅଛି, ଇତ୍ୟାଦି ଇତ୍ୟାଦି ଅନେକ ପ୍ରଶ୍ନ। ଏହି ପ୍ରଶ୍ନଗୁଡ଼ିକ ସ୍ୱାଭାବିକ, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ପ୍ରଶ୍ନଗୁଡ଼ିକ କିଏ ପଚାରୁଛି? ଆପଣଙ୍କ ମନ ବାହ୍ୟ ଭାବରେ ଚାଲୁଛି। ଏହା ପ୍ରତ୍ୟେକ ଘଟଣାର କାରଣ ଜାଣିବାକୁ ଚାହେଁ, କିନ୍ତୁ ମଣିଷ ଏହି କୌତୂହଳ ଜାଗ୍ରତ କରିଥିବା ବ୍ୟକ୍ତିକୁ ବୁଝିବାକୁ ବହୁତ କମ୍ ଚେଷ୍ଟା କରନ୍ତି। ଏହା ଏପରି ଯେ କେହି ଜଣେ ଗଛର ପ୍ରତ୍ୟେକ ପତ୍ରକୁ ଅଧ୍ୟୟନ କରୁଛି, କିନ୍ତୁ ଏହାର ମୂଳକୁ କେବେ ଦେଖିନାହିଁ। ଯଦି ତୁମେ ପ୍ରକୃତରେ ସମସ୍ତ ପ୍ରଶ୍ନର ଅନ୍ତ ଚାହୁଁଛ, ତେବେ ପ୍ରଶ୍ନ ସଂଖ୍ୟା ହ୍ରାସ କର ନାହିଁ। ସମ୍ପୂର୍ଣ୍ଣ ଗମ୍ଭୀରତାର ଭାବରେ ନିଜକୁ ପଚାର, ଯେଉଁ ପ୍ରଥମ ପ୍ରଶ୍ନ ଅନ୍ୟ ସମସ୍ତ ପ୍ରଶ୍ନ ଉଭା ହୁଏ, ମୁଁ କିଏ? ଯେତେବେଳେ ଏହି ପ୍ରଶ୍ନଟି ଶେଷ ନୀରବତାରେ ଲୁପ୍ତ ହୁଏ, ସେତେବେଳେ କେହି ବିଜେତା ନୁହନ୍ତି, କେହି ପରାଜିତ ବି ନୁହନ୍ତି। କେବଳ ଏକ ଶାନ୍ତି ରହିଥାଏ, ଯାହାକୁ ନା ଶବ୍ଦ ପ୍ରକାଶ କରିପାରିବ, ନା ଚିନ୍ତାଧାରା ଗ୍ରହଣ କରିପାରିବ। ସେହି ଶାନ୍ତିରେ ଜଣେ ଅନୁଭବ କରେ ଯେ ସନ୍ଧାନ କେବେ ବାହାରେ ନଥିଲା, ଖୋଜିଥିବା ବ୍ୟକ୍ତି ହିଁ ଖୋଜା ଯାଉଥିଲେ। ପ୍ରଥମେ ନିଜକୁ ଟିକେ ଭଲ କରି ଦେଖ। ତେଣୁ କହିବାର କଥା, ମଣିଷର ସମସ୍ତ ପ୍ରଶ୍ନର ମୂଳ ଦୁନିଆ ନୁହେଁ, ବରଂ ତା'ର ନିଜର ଅଭିଜ୍ଞତା ଆଉ ନିଜର ଅଜ୍ଞତା ହିଁ ନିଜ ଅଭିଜ୍ଞତା ମାଧ୍ୟମରେ ଦୂରେଇ ଯାଏ। ଯେଉଁଦିନ ସେ ସଚ୍ଚୋଟ ଭାବରେ ନିଜ ଭିତରେ ଦେଖିବ ଓ ପଚାରିବ ମୁଁ କିଏ, ସେହିଦିନ ତା'ର ପ୍ରକୃତ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହୋଇଯାଏ। ନିଜକୁ ଜାଣିବା ପରେ ଅନେକ ପ୍ରଶ୍ନ ସ୍ୱୟଂଚାଳିତ ଭାବରେ ସମାଧାନ ହୋଇଯାଏ, କାରଣ ସେତେବେଳେ ସନ୍ଧାନ ବାହାରେ ନୁହେଁ, ଅନୁସନ୍ଧାନ କରିବା ନିଜ ଭିତରେ ହିଁ ଥାଏ। ଏହା ହିଁ ହେଉଛି ବାସ୍ତବ ସତ୍ୟ ଘଟଣା। ଧନ୍ୟବାଦ, ନମସ୍କାର।